ଖୋର୍ଦ୍ଧା ସଦର ମହକୁମାର ଅନତି ଦୂରରେ ଅବସ୍ଥିତ ହଳଦିଆ ମହାବିଦ୍ୟାଳୟ ଆଜି ତାର 42ତମ ସାମ୍ବସ୍ମରିକ ଉତ୍ସବ ପାଳନ କରିଛି। ମହାବିଦ୍ୟାଳୟର ଅଧ୍ୟକ୍ଷ ଶାନ୍ତନୁ କୁମାର ମିଶ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ପ୍ରତିଷ୍ଠାତା ସଦସ୍ୟ ରାଜ୍ୟର ସୁନାମଧନ୍ୟ ଅସ୍ଥିଶଲ୍ୟ ଚିକିତ୍ସକ ଡାକ୍ତର ଶରତ ଚନ୍ଦ୍ର ମିଶ୍ରଙ୍କ ସହିତ ମହାବିଦ୍ୟାଳୟର ପ୍ରଥମ ଅଧ୍ୟକ୍ଷ ଶ୍ରୀ ବ୍ରହ୍ମାନନ୍ଦ ଭଞ୍ଜଦେବ ଏବଂ ପ୍ରାକ୍ତନ ଅଧ୍ୟକ୍ଷ ଚିତ୍ତରଞ୍ଜନ ମିଶ୍ର ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିବା ବେଳେ ହଳଦିଆ ମାଟିର ଉନ୍ନୀତ ଡାକ୍ତର ଶରତ ଚନ୍ଦ୍ର ମିଶ୍ରଙ୍କ ସହିତ ଗ୍ରାମର ବୁଦ୍ଧିଜୀବୀ ସ୍ୱର୍ଗତ ଶ୍ରୀ ଜାନକୀରାମ ଭଞ୍ଜଙ୍କ ଏବଂ ଗ୍ରାମର ଅନ୍ୟ ବଦାନ୍ୟ ବ୍ୟକ୍ତିଙ୍କ ମହାବିଦ୍ୟାଳୟ ଗଠନ ପଛରେ ଥିବା ଭୂମିକା ସମ୍ପର୍କରେ ଉପସ୍ଥିତ ଅଧ୍ୟାପକ ଅଧ୍ୟାପିକା ଏବଂ ଛାତ୍ରଛାତ୍ରୀମାନଙ୍କୁ ଅବଗତ କରିଥିଲେ। 1983 ମସିହାରେ 16 ଜଣ ଛାତ୍ରଛାତ୍ରୀଙ୍କୁ ନେଇ ଏହି ମହାବିଦ୍ୟାଳୟ ପ୍ରତିଷ୍ଠା ହୋଇଥିଲା। ଅନେକ ଘାତ ପ୍ରତିଘାତ ମଧ୍ୟରେ ଆଜି ଏହି ମହାବିଦ୍ୟାଳୟ ତାର ପୂର୍ଣ୍ଣାଙ୍ଗ ରୂପ ପାଇଛି। କେବଳ କଳା ଓ ବାଣିଜ୍ୟ ପାଠ୍ୟକ୍ରମକୁ ନେଇ ଆରମ୍ଭ ହୋଇଥିବା ଏହି ମହାବିଦ୍ୟାଳୟର ଦୀର୍ଘ 42 ବର୍ଷ ମଧ୍ୟରେ ଉତ୍ତରୋତ୍ତର ବିକାଶ ହୋଇପାରିଛି। କଳା ଓ ବାଣିଜ୍ୟ ବିଭାଗ ବ୍ୟତୀତ ଅନେକଙ୍କ ସାହାଯ୍ୟ ସହଯୋଗ ହେତୁ ମହାବିଦ୍ୟାଳୟରେ ବିଜ୍ଞାନ ବିଭାଗର ପ୍ରତିଷ୍ଠା ହୋଇଥିବା ବେଳେ ବର୍ତ୍ତମାନ ଏଠାରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀଙ୍କ ସଂଖ୍ୟା 1200ରେ ପହଞ୍ଚି ପାରିଛି। କିନ୍ତୁ 42 ବର୍ଷ ମାନବ ଜୀବନରେ ଏକ ଦୀର୍ଘ ସମୟ ହେଲେ ମଧ୍ୟ ଏକ ଅନୁଷ୍ଠାନ ଜୀବନରେ ଏହା ଏକ ସ୍ୱଳ୍ପ ସମୟ। ବର୍ତ୍ତମାନ ମହାବିଦ୍ୟାଳୟ କୈଶୋର ଅବସ୍ଥାର ଅତିକ୍ରମ କରି ଯୌବନ ଦେଇ ଗତି କରୁଛି। ତେଣୁ ମହାବିଦ୍ୟାଳୟର ଭବିଷ୍ୟତ ବୃଦ୍ଧି ଏବଂ ବିକାଶ ଅନିବାର୍ଯ୍ୟ ବୋଲି ନିମନ୍ତ୍ରିତ ଅତିଥିମାନେ ମତବ୍ୟକ୍ତ କରିଥିଲେ। ଏହା ବ୍ୟତୀତ ପରୀକ୍ଷାରେ ଉତ୍ତୀର୍ଣ୍ଣ ବିଭିନ୍ନ ବିଭାଗର ଛାତ୍ରଛାତ୍ରୀମାନଙ୍କୁ ରଘୁନାଥ ଜନଗଣ ମଙ୍ଗଳ ଟ୍ରଷ୍ଟ ଏବଂ ହାଡ଼ିବନ୍ଧୁ ଲକ୍ଷ୍ମୀପ୍ରିୟା ଚାରିଟେବଲ ଟ୍ରଷ୍ଟ ତରଫରୁ ପ୍ରୋତ୍ସାହନ ରାଶି ପ୍ରଦାନ କରାଯାଇ ଉତ୍ସାହିତ କରାଯାଇଥିବା ବେଳେ ସେମାନଙ୍କ ଉଜ୍ଜଳମୟ ଭବିଷ୍ୟତ ପାଇଁ କାମନା କରିଥିଲେ ଏବଂ ଏହା ସହିତ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଆୟୋଜିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଅତିଥିମାନେ ଏବଂ ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ ଅଧ୍ୟାପିକାମାନେ ଉପଭୋଗ କରିବା ସହିତ ପ୍ରଶଂସା କରିଥିଲେ। ସର୍ବଶେଷରେ ଅର୍ଥନୀତି ବିଭାଗର ଅଧ୍ୟାପିକା ପ୍ରଫେସର ଲକ୍ଷ୍ମୀପ୍ରିୟା ନନ୍ଦ ଧନ୍ୟବାଦ ଅର୍ପଣ କରି କାର୍ଯ୍ୟକ୍ରମକୁ ଶେଷ କରିଥିଲେ। ମୁଁ ବହୁତ ଖୁସି। ମୁଁ 2012 ରୁ 2017 ମସିହା ପର୍ଯ୍ୟନ୍ତ ହଳଦିଆ କଲେଜର ପୂର୍ବତନ ଅଧ୍ୟକ୍ଷ ଥିଲି। ମୁଁ ଶ୍ରୀ ଚିତ୍ତରଞ୍ଜନ ମିଶ୍ର କଲେଜର ବର୍ତ୍ତମାନ ଅଧ୍ୟକ୍ଷ ଶ୍ରୀଯୁକ୍ତ ଶାନ୍ତନୁ କୁମାର ମିଶ୍ରଙ୍କର ଅନୁରୋଧ କ୍ରମେ ମୁଁ କଲେଜର 42ତମ ସାମ୍ବତ୍ସରିକ ଉତ୍ସବରେ ଉପସ୍ଥିତ ରହି ମୋର ଶୁଭେଚ୍ଛା ଏବଂ ଶୁଭକାମନା କଲେଜର ସମସ୍ତ କର୍ମଚାରୀ ଏବଂ ଛାତ୍ରଛାତ୍ରୀମାନଙ୍କୁ ପ୍ରଦାନ କଲି। ବହୁତ ଖୁସି ଲାଗିଲା, କାରଣ ପିଲାମାନଙ୍କ ସାଙ୍ଗେ ଦୀର୍ଘ ଦିନ ପରେ 35 ବର୍ଷର ମୋର ଏଠାକାର ଜୀବନରେ ଆଜିର ଜୀବନଟି ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଏଇଥିପାଇଁ ଯେ କି ମୁଁ ଏ କଲେଜର ସମସ୍ତ କର୍ମଚାରୀ ଅଧ୍ୟାପକ ଅଧ୍ୟାପିକା ଏବଂ ଛାତ୍ରଛାତ୍ରୀମାନଙ୍କ ସହିତ ଭାବର ଆଦାନ ପ୍ରଦାନ କଲି। ବହୁତ ଖୁସି ଲାଗିଲା, ସତେକି ମୁଁ ନିଜ ଘରେ ମୁଁ ନିଜେ ପୁଣି ଆସି ପହଞ୍ଚିଛି। ଆଉ ସେଇ ଭାବନା ନେଇ ମୁଁ ଆଜି ଏଇଠି ଉପସ୍ଥିତ ଅଛି। ଅତ୍ୟନ୍ତ ସୌହାର୍ଦ୍ଦ୍ୟପୂର୍ଣ୍ଣ ମୁହୂର୍ତ୍ତ, ଏକ ଭାବପୂର୍ଣ୍ଣ ମୁହୂର୍ତ୍ତ ଥିଲା। ମୁଗ୍ଧ ଅନୁଭବ ମୋର ଆଜିର ଏ ଦିନଟିରେ। ଆଉ ସମସ୍ତ ଛାତ୍ରଛାତ୍ରୀ ଅଧ୍ୟାପିକା ଅଧ୍ୟାପକ ଏବଂ କର୍ମଚାରୀମାନଙ୍କର ଶୁଭକାମନା କରୁଛି। ହଳଦିଆ କଲେଜର 42ତମ ସାମ୍ବତ୍ସରିକ ଦିବସ, ଏହାର ପ୍ରଥମ ଅଧ୍ୟକ୍ଷ ଭାବରେ ଏବଂ ଏ ଅଞ୍ଚଳର ମୋର ଜନ୍ମଭୂମି ହେଉଛି ହଳଦିଆଗଡ଼ ଏବଂ ଏ ଅଞ୍ଚଳର ବାସିନ୍ଦା ଭାବରେ ଆଜି ଯେଉଁ ସାମ୍ବତ୍ସରିକ ଉତ୍ସବଟି ହୋଇଥିଲା ସେଇଟା ସମ୍ପୂର୍ଣ୍ଣ ଭାବରେ ଏକ ଘରୋଇ ଉତ୍ସବ। ନିଜ ଘରକୁ ଆସିଲା ଭଳି ଲାଗିଲା। ଏଠି ପ୍ରାକ୍ତନ ସମ୍ପାଦକ ଏବଂ ସଭାପତି, ବର୍ତ୍ତମାନ ଅଧ୍ୟକ୍ଷ, ପ୍ରାକ୍ତନ ଅଧ୍ୟକ୍ଷ ଏ ସମସ୍ତଙ୍କ ଗହଣରେ ପୁଣି ଥରେ 41 ବର୍ଷ ତଳକୁ ଫେରିଗଲା ବେଳକୁ ଭାରି ସ୍ମୃତି ମଞ୍ଜୁଳ ଲାଗୁଥିଲା। ଆଜିର ଏ ସାମ୍ବତ୍ସରିକ ଉତ୍ସବଟା ବହୁତ ମଞ୍ଜୁଳ ହୋଇଥିଲା, ମନରେ ରହିବ ସଦାବେଳେ ପାଇଁ। ଏବଂ ଧନ୍ୟବାଦ ମୁଁ ଦେବି ସମସ୍ତଙ୍କୁ, ଛାତ୍ରଛାତ୍ରୀ ଅଧ୍ୟକ୍ଷ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ଏବଂ ମୋ କଲେଜ ହଳଦିଆ କଲେଜର ଉତ୍ତରୋତ୍ତର ଉନ୍ନତି ମୁଁ ସଦାବେଳେ କାମନା କରିଛି, କରୁଛି, କରୁଥିବି। ସ୍ୱର୍ଣ୍ଣାଭ ବର୍ଣ୍ଣାଭ ହଉ ହଳଦିଆ କଲେଜର ଭବିଷ୍ୟତ।